କରୋନା କଟକଣା ଭିତରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହେଲା ମାସନ୍ତ ମେରୁ ଗଞାମ ଜିଲ୍ଲାର ପ୍ରସିଦ୍ଧ ମେରୁ ଉହବ ଅନୁଷ୍ଠିତ ହୋଇଯାଇଛି ଦଶ୍ଚଯାତ୍ରାର ଶେଷରେ ଏହି ଯାତ୍ରା କରାଯାଉଥିବା ବେଳେ ଚଳିତ ବର୍ଷ କରୋନା ଯୋଗୁଁ ପ୍ରଶାସନର କଟକଣାକୁ ନେଇ ଫିକା ପଡ଼ିଥିଲା ଯାତ୍ରା ଚୈତ୍ରମାସ ମାସନ୍ତ ଓ ସଂକ୍ରାନ୍ତିରେ ଏହି ଯାତ୍ରା କରାଯାଉଛି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମର ବହୁ ସ୍ଥାନରେ ମେରୁ ଯାତ୍ରାକୁ ବନ୍ଦ କରାଯାଇଥିବା ବେଳେ ଯଥାରୀତି ଅନୁସାରେ ବିନା ଭକ୍ତରେ ଏହି ଯାତ୍ରାକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଶାସନ ପୋଲସରା ବ୍ଲକ ଅନ୍ତର୍ଗତ ଷୋଡ଼କ ପଞ୍ଚାୟତରେ ମଙ୍ଗଳବାର କୋଭିଡ୍ କଟକଣା ମଧ୍ୟରେ ପାଳିତ ହୋଇଛି ମେରୁ ପର୍ବ ବର୍ଷ ବର୍ଷର ପରମ୍ପରା ଓ ସଂସ୍କୃତିକୁ ସମ୍ମାନ ଦେଇ ଦୀର୍ଘ ତେର ଦିନ ଧରି ମାନସିକଧାରୀ ଦଶ୍ଚୁଆମାନେ ଏହି ପର୍ବରେ ସାମିଲ ହୋଇ ମା' କାଳୀଙ୍କ ପୂଜାର୍ଚ୍ଚନା କରିଥିଲେ ପରମ୍ପରା ଆଧାରରେ ଶ୍ରଦ୍ଧାଳୁ ଓ ମାନସିକଧାରୀ ଦଣ୍ଡୁଆଙ୍କ ମଧ୍ୟରେ ଏହି ପର୍ବ ପାଳନ କରାଯାଇଥିଲା ମାସନ୍ତ ମେରୁର ଶେଷ ଦିନରେ ମାନସିକଧାରୀ ଦଣ୍ଡୁଆମାନେ କୋଭିଡ୍ କଟକଣାକୁ ମାନି ମୁହଁରେ ମାସ୍କ ପିନ୍ଧି ସମସ୍ତ ଗ୍ରାମ ପରିଭ୍ରମଣ କରିଥିଲେ ଏପରିକି ମାନସିକଧାରୀ ଦଶ୍ଚୁଆମାନେ ଧୂଳିଦଣ୍ଡ ପାଣିଦଣ୍ଡ ଭଳି ବିଭିନ୍ନ ପାରମ୍ପରିକ ରୀତିନୀତି ପୂର୍ବକ ସମସ୍ତ କାର୍ଯ୍ୟ ସମ୍ପନ୍ନ କରି ମା' କାଳୀଙ୍କ କୃପାଲାଭ କରିଥିଲେ ଏପରିକି ଦଣ୍ଡଯାତ୍ରା କମିଟି ପକ୍ଷରୁ ଉପସ୍ଥିତ ଶ୍ରଦ୍ଧାଳୁଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ଲାଗି ଯଥାସମ୍ଭବ ବ୍ୟବସ୍ଥା କରାଯାଇଥିଲା